ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଙ୍କ ଜ୍ୟୋତିଷ ବା ସଂଖ୍ୟା ଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍କ ଜ୍ୟୋତିଷ ହିଁ ଅକଲ୍ଟ ସାଇନ୍ସର ଏକ ଭାଗ ଅଟେ। ଅଙ୍କ ଶାସ୍ତ୍ରରେ ଗ୍ରହମାନଙ୍କ ସ୍ଥାନରେ ଅଙ୍କ ଅଥବା ନମ୍ବର ମାନଙ୍କୁ ଗଣନାକୁ ନିଆଯାଇଥାଏ। ଏହା 1-9 ଭିତରେ ହୋଇଥାଏ। ପୂର୍ବରୁ ଆମେ 1, 2 ଓ 3 ଅଙ୍କ ବିଷୟରେ ଆପଣଙ୍କୁ କହିଥିଲୁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ଆମେ 4 ଅଙ୍କ ବିଷୟରେ ଅଧିକ ଭାବେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଏବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯେଉଁମାନଙ୍କର ଜନ୍ମ ମାସର 4, 13, 22, ଏବଂ 31 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 4 ହୋଇଥାଏ। ଏହାର ଅଧିପତି ଗ୍ରହ ହେଉଛନ୍ତି ରାହୁ ମହାଗ୍ରହ। କିନ୍ତୁ ଅନ୍ୟ କେତେକ ଶାସ୍ତ୍ରବିତ୍ଙ୍କ ମତରେ ଏହାର ପ୍ରତିନିଧିତ୍ୱ ଇନ୍ଦ୍ର କରିଥାନ୍ତି ବୋଲି କହିଛନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଚରିତ୍ର ଓ ବ୍ୟକ୍ତିତ୍ୱ ବିଷୟରେ। 4 ମୂଳ ଅଙ୍କ ଯୁକ୍ତ ବ୍ୟକ୍ତିଙ୍କର ଜୀବନ ସଂଘର୍ଷରତ ହୋଇଥାଏ। ସାଧାରଣତଃ ଧାରଣାରେ ଏମାନଙ୍କର ବିଚାର ସର୍ବଦା ଅନ୍ୟମାନଙ୍କ ଠାରୁ ପୃଥକ ହୋଇଥାଏ। ସମସ୍ତ କାର୍ଯ୍ୟର ଏମାନେ ବିରୋଧ କରିବା କାରଣରୁ ଏହି ବ୍ୟକ୍ତିମାନଙ୍କର ଶତ୍ରୁ ମଧ୍ୟ ଅନେକ ହୋଇଥାନ୍ତି। ସାଧାରଣତଃ ଏହି ବ୍ୟକ୍ତିମାନେ ସୁଧାରକ, ପୁରୁଣା ପ୍ରଥାର ବିରୋଧୀ, ନୂତନ ତଥ୍ୟ ଓ ପ୍ରଥାର ପୋଷକ ହୋଇଥାନ୍ତି। ସାମାଜିକ, ରାଜନୈତିକ, ଧାର୍ମିକ ଯେକୌଣସି କ୍ଷେତ୍ରରେ ଏହି ଲୋକମାନେ ପୁରୁଣା ପ୍ରଥାକୁ ଦୂର କରି ନୂତନ ପ୍ରଥା ପ୍ରଚଳନ କରିଥାନ୍ତି। ଭୋଗବିଳାସ ଆନନ୍ଦରେ ସମୟ ବିତାଇବା ନିମନ୍ତେ ଏମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଆକର୍ଷଣୀୟ ବ୍ୟକ୍ତିତ୍ୱ ହୋଇଥାନ୍ତି, ନିଜର ବିଚାର ଓ ନିଷ୍ପତ୍ତି ଉପରେ ଦୃଢ଼ ରହିଥାନ୍ତି। ପୁରୁଣା ଶାସ୍ତ୍ର ଧର୍ମ ପ୍ରତି ବିଶେଷ ଆଗ୍ରହ ରହିଥାଏ। ସମୟ ଅସମୟ ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇଥାନ୍ତି। ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ଗତି କରିଥାନ୍ତି। ଅଯଥା ସମୟ ନଷ୍ଟ କରିବାକୁ ଏମାନଙ୍କର ପସନ୍ଦ ନଥାଏ। ସମସ୍ତ ପ୍ରକାର ବୁଦ୍ଧି କଟାଇ ଧନ ଉପାର୍ଜନ କରିଥାନ୍ତି ଓ ଆଶାବାଦୀ ମଧ୍ୟ ଉଠନ୍ତି। କାହାର ଅଧୀନସ୍ଥ ହୋଇ କାମ କରିବାକୁ ଏମାନେ ଜମା ବି ପସନ୍ଦ କରନ୍ତି ନାହିଁ। ନେତୃସ୍ଥାନୀୟ ବ୍ୟକ୍ତି ଅଟନ୍ତି, ଯେକୌଣସି କାର୍ଯ୍ୟକୁ ଦାୟିତ୍ୱର ସହ ଠିକ୍ ଭାବରେ ତୁଲାଇ ପାରିଥାନ୍ତି। ଏମାନେ ସାଧାରଣତଃ ପର କଥାରେ ବିଶ୍ୱାସ କରନ୍ତି ନାହିଁ କି ପରବୁଦ୍ଧିରେ ପରିଚାଳିତ ହୋଇନଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ବ୍ୟବସାୟ ଓ ବାଣିଜ୍ୟରେ ବହୁ ସଫଳତା ମିଳିଥାଏ। ଜୁଆ ଖେଳିବା, ସେୟାର ମାର୍କେଟରେ ପଇସା ଖଟାଇବା ପ୍ରତି ଏହି ବ୍ୟକ୍ତିଙ୍କର ବିଶେଷ ରୁଚି ରହିଥାଏ। ଏମାନେ ଅଧିକ ସ୍ଫୁର୍ତ୍ତି ଯୁକ୍ତ, ଚଞ୍ଚଳ ଓ ତରିବରିଆ ସ୍ୱଭାବର ହୋଇଥାନ୍ତି। କୌଣସି କଥା ବା ଘଟଣାକୁ ନେଇ ଏମାନେ ଅଧିକ ସମୟ ଦୁଃଖ କିମ୍ବା ଚିନ୍ତା କରନ୍ତି ନାହିଁ। ବହୁ ବଡ଼ ବଡ଼ ମାନସିକ ଆଘାତକୁ ଏହି ବ୍ୟକ୍ତିମାନେ ଶୀଘ୍ର ଭୁଲି ଯାଇଥାନ୍ତି। ଏମାନେ ଖୁବ୍ ଶୀଘ୍ର ରାଗି ଯାଇଥାନ୍ତି ଓ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇଥାନ୍ତି। କଥା କହିବାରେ ଛଳନା ଏମାନଙ୍କଠାରେ ଦେଖିବାକୁ ମିଳିଥାଏ। କହିବାକୁ ଗଲେ ଏମାନେ ସାଧାରଣତଃ ଭରସାଯୋଗ୍ୟ ହୋଇନଥାନ୍ତି। ବୈବାହିକ ଜୀବନରେ ଛୋଟ ଛୋଟ କଥାରେ ବିରକ୍ତି ତଥା ବୁଝାମଣାର ଅଭାବ ଦେଖାଯାଏ। ଆପଣମାନେ ଜୀବନରେ ଉନ୍ନତି କରିବାକୁ ଚାହୁଁଥିଲେ, ନିଜ ଗୁପ୍ତଭେଦ, ଗୁପ୍ତ କଥା ଅନ୍ୟ କାହାରି ନିକଟରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ମନ ଭିତରେ ଯଦି ସ୍ୱାର୍ଥଭାବ ଥାଏ, ତେବେ ତା ଉପରେ ଅଙ୍କୁଶ ଲଗାଇବା ଉଚିତ ଅଟେ। ଯାହାଠାରୁ କେବେ କିଛି ସାହାଯ୍ୟ ପାଉଛନ୍ତି, ତାଙ୍କୁ ସହାୟତା କରିବା ପାଇଁ ପ୍ରୟାସ କରନ୍ତୁ। ପ୍ରତି ପଦକ୍ଷେପରେ ନକାରାତ୍ମକ ଉତ୍ତର ଦେବା ନ୍ୟାୟୋଚିତ ନୁହେଁ, ଯାହାକି ଅନ୍ୟକୁ କଷ୍ଟ ଦେଇପାରେ। ଅନ୍ୟକୁ ଆଶ୍ୱାସନା ଦେବା ଉଚିତ। ନିଜ ମନରେ ଥିବା ଦୁର୍ଭାବନାକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ନିଜ ମନକୁ ସ୍ଥିର ରଖନ୍ତୁ ଓ ବିଚାରବନ୍ତ ହୁଅନ୍ତୁ। ଯେତେ ଅସ୍ଥିର ରହିବେ, ବିଫଳତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ତାରିଖ ବା ବର୍ଷ ଗୁଡ଼ିକ ହେଲା 4, 8, 6, 13, 15, 17, 22, 24 ଓ 26। ଆପଣଙ୍କର ମୂଳ ସଂଖ୍ୟା 1, 2, 8 ଥିବା ବ୍ୟକ୍ତିଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରହିବ। ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ ଓ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଭୃତି ଏହି ବ୍ୟକ୍ତିମାନେ ଉପରୋକ୍ତ ତାରିଖରେ କରିବା ଉଚିତ। ଆପଣଙ୍କ ପାଇଁ ଶୁଭ ମାସ ଗୁଡ଼ିକ ହେଲା ଏପ୍ରିଲ, ଜୁନ, ଅଗଷ୍ଟ ମାସ। ଅଶୁଭ ମାସ ହେଉଛି ଜାନୁଆରୀ ମାସ। ଶୁଭ ତିଥି ହେଉଛି 4, 6, 8 ଓ 13। ଅଶୁଭ ତାରିଖ ହେଉଛି 1, 2, 9, 10, 19, 20, 27, 28 ଓ 29। ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ଅଶୁଭ ବାର ହେଉଛି ରବିବାର ଓ ସୋମବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା ନୀଳ ରଙ୍ଗ, ମାଟିଆ ରଙ୍ଗ, ମେଘୁଆ ରଙ୍ଗ କିମ୍ବା କଳା ରଙ୍ଗ। ଅଶୁଭ ରଙ୍ଗ ଗୁଡ଼ିକ ହେଲା ଧଳା ଓ ପିଙ୍କ। ଶୁଭ ଧାତୁ ହେଉଛି ଲୁହା, ଅଶୁଭ ଧାତୁ ହେଉଛି ତମ୍ବା। ଆପଣମାନଙ୍କ ପାଇଁ ଶୁଭ ରତ୍ନ ହେଉଛି ଗୋମେଦ ଓ ନୀଲମ। ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ଦର୍ଶକ ବନ୍ଧୁ,
ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ହିଁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।